ବିଜେପି ବର୍ତ୍ତମାନ ଯେବେଠାରୁ ଆସିଲାଣି ପ୍ରତ୍ୟେକ ଜିନିଷର ତଦନ୍ତ ପାଇଁ କୁହାଯାଉଛି, କମିଶନ ବସାଯିବା କଥା କହିଛି, ଟାସ୍କଫୋର୍ସ ଗଠନ କଥା କୁହାଯାଉଛି। ଉପମୁଖ୍ୟମନ୍ତ୍ରୀ ତ ବି କହିସାରିଛନ୍ତି କି ଯେଉଁ ପୁଳା ପୁଳା ଟଙ୍କା ଅଫିସରମାନେ ଖର୍ଚ୍ଚ କରିଛନ୍ତି ତାର ହିସାବ କରାଯିବ, ଟାସ୍କଫୋର୍ସ ଗଠନ କରାଯିବ। ତେଣୁ ଏଠି ପ୍ରଶ୍ନ ଉଠୁଛି ବିଜେପି ଦଳ ଉପରେ, ମୋହନ ସରକାରର ଗୋଟେ ବିଶ୍ୱସନୀୟତା ଉପରେ। ଲୋକ ପ୍ରଶ୍ନ କରୁଛନ୍ତି କେବଳ ଘୋଷଣାବାଜିରେ ରହିଯିବନି ତ, ପ୍ରକୃତିରେ ଆକ୍ସନ ନିଆଯିବ ତ ସୀତ ବେହୁରା? କାରଣ ସୀତ ବସ୍ତିଆଙ୍କ ଠାରୁ ଆପଣ ମୋତେ ଡାଇରେକ୍ଟ ଶୁଣିଲେ, ପ୍ରତ୍ୟେକ ତଦନ୍ତକୁ ବିଜେଡି ସାମ୍ନା କରିବାକୁ ପ୍ରସ୍ତୁତ ଅଛି, ଯେତେ ତଦନ୍ତ ଯେତେ ପ୍ରକାର ହେଇପାରୁ। ନୀଳିମା, ଏ ବ୍ୟବସ୍ଥା ଏତେ ବୟାନବାଜିର କଥା ନୁହେଁ, ଏଇଟା ଗୋଟେ ଜୁଡିସିୟସ୍ ବ୍ୟବସ୍ଥା। ଗୋଟେ ଦାୟିତ୍ୱବାନ ସରକାରରେ ଆମେ ଚାହିଁବୁ ଯେ 100 ଦୋଷୀ ଦଣ୍ଡ ପାଆନ୍ତୁ, ଗୋଟେ ନିର୍ଦ୍ଦୋଷ ଦଣ୍ଡ ନ ପାଆନ୍ତୁ। ତେଣୁ ବର୍ତ୍ତମାନ ସରକାର ଏଇ 2 ମାସ ଭିତରେ ଇଏ ଜିନିଷକୁ ପ୍ରବେଶ କରୁଛି, 15 ବର୍ଷ କାଳ କ'ଣ କ'ଣ ହେଇଛି, କେମିତି ହେଇଛି ଅଫିସିଆଲ ସିଷ୍ଟମ। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ପୂର୍ବତନ ପ୍ରାଇଭେଟ ସେକ୍ରେଟାରୀ ନବୀନ ବାବୁଙ୍କର, ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ହେଲିକପ୍ଟର ଗସ୍ତ କଥା ଉଠୁଛି। ଦେଖନ୍ତୁ, ସେଠି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ କହୁଛି ଯେ ତାଙ୍କ ପାଖରେ କୌଣସି ଖର୍ଚ୍ଚର ହିସାବ ନାହିଁ, କିନ୍ତୁ ବର୍ତ୍ତମାନ ତାଙ୍କ ପାଇଁ ହେଲିପ୍ୟାଡ ବନା ହେଇଛି। ଯେମିତି ଗୋଟେ କଥା ଅଛି, ପତ୍ର ପଡିଲା କିନ୍ତୁ ଖାଦ୍ୟ କ'ଣ ଖାଇଲେ କିଏ ଦେଲା ତାର ପତ୍ରରୁ ଆମେ ରିସର୍ଚ୍ଚ କରି ବାହାର କରିବୁ, ଇଏ ଖାଦ୍ୟ କିଏ ଖାଇଲା, ଇଏ ଖାଦ୍ୟ କାହା ଏବଂ ଏ ଖାଦ୍ୟର ଦାମ କେତେ। ବର୍ତ୍ତମାନ ଏଇ ସିଷ୍ଟମ ଆରମ୍ଭ ହେଇଛି, ତଳ ପଟରୁ ଯାଉଛି। ଏଇ ଯୋଉ କଥା କହୁଛନ୍ତି ମାନସ ବାବୁ ଯେ ଆଶିଷ ସିଂ କି କାହିଁ ବସେଇଛନ୍ତି, କୁଟେକୁ କାହିଁ ବସେଇଛନ୍ତି, ତାଙ୍କର ବ୍ୟବସ୍ଥା ଭିତରେ ତାଙ୍କୁ ସମୟ ଦିଆଯିବା ଦରକାର, ସେ ତାର ଆନ୍ସର ଦେବେ ଏବଂ ଆନ୍ସର ଦେଲା ପରେ ସର୍ବଭାରତୀୟ ସେବା ଉପରେ ଲୋକ ପ୍ରଶ୍ନ କରୁଛନ୍ତି। କାରଣ ଏଇଟା ବିଜେପି ଏବଂ ମୋହନ ସରକାର ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠୁଛି। ଏଠି କ'ଣ ଆମେ ଶୁଣନ୍ତୁ ମୋ କଥା ବୁଝନ୍ତୁ, କିଏ ଯଦି କ'ଣ କହିଦେଲା ଆମେ ଏମିତି ତରବରିଆ ଭାବରେ ଚୋର ମଚାଇ ସ୍ୱରର କଥା କରିବାକୁ ଚାହୁଁନୁ। ଇଏ ସିଷ୍ଟମେଟିକ ମୁଁ କହିଛି, ପ୍ରଥମେ 100 ଦୋଷୀ ଦଣ୍ଡ ପାଇବେ, ଗୋଟିଏ ନିର୍ଦ୍ଦୋଷ ଦଣ୍ଡ ପାଇବ ନାହିଁ। ତେଣୁ ଏହାର ଇନକ୍ୱାରୀକୁ ପ୍ରପର ମନିଟରିଂ କରାଯାଉଛି, ଗୋଟି ଗୋଟି କରି କେହି ତା ଦେହରେ ଛଡ଼ା ପାଇବେ ନାହିଁ। ମୁଁ ଆପଣଙ୍କୁ କହିଦେଉଛି, କେହି ଛଡ଼ା ପାଇବେ ନାହିଁ, କିନ୍ତୁ ପ୍ରପରଲି ଇନକ୍ୱାରୀ କରାଯାଉଛି। ଆମେ କାହା ପ୍ରତି ବାଏଷ୍ଟ ନୁହଁ, କୌଣସି ବ୍ୟକ୍ତିର ଆମେ ବିରୋଧୀ ନୁହେଁ। ଆମେ ନିଶ୍ଚିତ ଭାବରେ ଇଏ ସରକାରୀ ତହବିଲ, ଗୋଟେ ଛୋଟିଆ କଥା ଆପଣ କହୁଛନ୍ତି, ଭାଗବତ ଟୁଙ୍ଗିକୁ 32 କୋଟି ଟଙ୍କା ଦିଆଯାଇଛି, କିନ୍ତୁ ପର୍ଯ୍ୟଟନ ଡିପାର୍ଟମେଣ୍ଟରୁ ପଇସା ଦିଆଯାଇଛି ବୋଲି କଥା ହେଉଛି, କିନ୍ତୁ ପର୍ଯ୍ୟଟନ ଡିପାର୍ଟମେଣ୍ଟ ଜାଣିନାହିଁ ଯେ ସିଏ ଭାଗବତ ଟୁଙ୍ଗିକି କେବେ ପଇସା ଦେଲା। ତେଣୁ ସେ 32 କୋଟି ଟଙ୍କା କ'ଣ ହେଲା? ଆପଣ ଯେମିତି କୁସୁମା କଥା ଦେଖିଲେ, ମ୍ୟୁନିସିପାଲିଟି ଦେଖିନାହିଁ ଯେ ଯାଜପୁର ମ୍ୟୁନିସିପାଲିଟି ଜାଣିନାହିଁ କନଷ୍ଟ୍ରକ୍ସନ କ'ଣ, ସିଏ କହିଲେ ସ୍ପୋର୍ଟସ ଡିପାର୍ଟମେଣ୍ଟ, ସ୍ପୋର୍ଟସ ଡିପାର୍ଟମେଣ୍ଟ କହୁଛି ମୁଁ ଜାଣିନି, ଚାବି ମୋ ପାଖରେ ନାହିଁ। जदि आपण को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।